ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ବିଷୟରେ ଜାଣିବା। ଏହି କାର୍ଯ୍ୟକ୍ରମରେ ଆମେ ବାସ୍ତୁରେ କେଉଁ ପ୍ରକାର, ମାନେ ବାସ୍ତୁ ଭୂମିକୁ ନେଲେ କିପରି ଫଳ ମିଳିଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ଯେ ଯଦି ଆମେ ଗୋଟେ ଆୟତାକାର ଭୂମିକୁ ନଉଛେ ଗୃହ କରିବା ପାଇଁ, ତାହେଲେ ଆମର କ'ଣ ସବୁ ଫଳାଫଳ ମିଳିବ? କ'ଣ ହେବ ନା ସହଜରେ ଆମର କାର୍ଯ୍ୟ ସବୁ ହାସଲ ହେବ, ସହଜରେ ସବୁ କାମ ହେଇଯିବ ଯେଉଁଟା ଆୟତାକାର ଭୂମି ଯଦି ଆମେ ନଉଛେ। ସେହିପରି ଯଦି ଗୋଟେ ବୃତ୍ତାକାର ଭୂମିରେ ଆମେ ଗୃହ କରୁଛେ, ତାହେଲେ କ'ଣ ହେବ ନା ଗୃହକର୍ତ୍ତା କ'ଣ ହେବେ ନା ଯଶସ୍ୱୀ ହେବେ ଏବଂ ଧନବାନ ହେବେ। ସେହିପରି ଯଦି ଗୋଟେ ଚକ୍ରାକାର ବା ଅଣ୍ଡାକାର ଭୂମିରେ ଆମେ ଗୃହଟିଏ କରୁଛନ୍ତି, ତେବେ କ'ଣ ହେବ ନା ଗୃହକର୍ତ୍ତାଙ୍କୁ ବହୁତ ଅର୍ଥାଭାବ ବା ଦରିଦ୍ରତାର ଶିକାର ହେବାକୁ ପଡ଼ିବ। ସେହିପରି ବିଷମ ବାହୁଯୁକ୍ତ ଭୂମି ଯଦି ଆମେ ଗ୍ରହଣ କରୁଛେ, ତାହେଲେ ଆମେ କ'ଣ ହେବ ନା ନାନା ଦୁଃଖ ଭୋଗ କରିବାକୁ ପଡ଼ିବ। ଅର୍ଥାତ୍ ଚାରିଟା ବାହୁ ବିଷମ ଥିବ, କାହାର କାହା ସହିତ ତାଳମେଳ ରହୁନଥିବ, ସେପରି ଜାଗାରେ ଯଦି ଆମେ ଘର କରୁଛେ, ତାହେଲେ ବହୁତ ଦୁଃଖ କଷ୍ଟ ଆମକୁ ଭୋଗିବାକୁ ପଡ଼ିବ। ସେହିପରି ଯଦି ଆମେ ଗୋଟେ ତ୍ରିକୋଣାକାର ଭୂମିରେ ଗୃହ କରୁଛେ ବା ତ୍ରିକୋଣାକାର ଭୂମି ବା ତ୍ରିଭୁଜାକାର ଭୂମିରେ ଯଦି ଗୃହଟେ କରୁଛେ, ତାହେଲେ ଆମକୁ ଧନକ୍ଷୟର ଆଶଙ୍କା ରହିବ। ସେହିପରି ଗୋଟେ ଶକଟାକାର ଭୂମିରେ ଯଦି ଆମେ ଗୃହଟେ କରୁଛେ ବା ଶକଟ ଆକାରର ଭୂମିରେ ଗୃହ କରୁଛେ, ତାହେଲେ ଧନକ୍ଷୟର ଆଶଙ୍କା ଏବଂ ବହୁତ ନାନା ସମସ୍ୟା ଦେଖା ଦେବ। ସେହିପରି ଗୋଟେ ଦଣ୍ଡାକାର ଭୂମି ବା ସିଧା ବାଡ଼ି ପରି ଦିଶୁଥିବା ଭୂମିରେ ଯଦି ଆମେ ଗୃହଟିଏ କରୁଛେ, ତାହେଲେ ତାହା ଆମର ଗୃହପାଳିତ ପଶୁମାନଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେହିପରି ଯଦି ଗୋଟେ ଓଙ୍କାର ଭୂମିରେ ଆମେ ଗୃହଟେ କରୁଛେ, ଓଂ ସଦୃଶ ଦେଖାଯାଉଥିବା ଭୂମିରେ ଗୃହ କରୁଛେ, ତାହେଲେ ସେ ଘରେ ବାସ କରିବା ବ୍ୟକ୍ତିଙ୍କୁ ନେତ୍ର ରୋଗ ହୋଇଥାଏ। ସେହିପରି ଯଦି ମୃଦଙ୍ଗାକାର ଭୂମିରେ ଆମେ ଗୃହଟିଏ କରୁଛେ, ମୃଦଙ୍ଗ ପରି ଦେଖାଯାଉଥିବା ସେ ଭୂମିଟେ, ତାହେଲେ ସେଇ ଜାଗାରେ ଯଦି ଗୃହଟେ କରୁଛେ, ତାହେଲେ ସ୍ତ୍ରୀଙ୍କର ହାନି ହୋଇଥାଏ ବା ପତ୍ନୀଙ୍କର ଅକସ୍ମାତ ଦେହାନ୍ତ ହୋଇଥାଏ, ହେବାର ସମ୍ଭାବନା ଥାଏ। ବୃହତ୍ ଉନ୍ମୁଖ ଭୂମିରେ ଗୃହ କରୁଥିଲେ କ'ଣ ହେବ ନା ଧନହାନି ଯୋଗ ହୋଇଥାଏ। ସେହିପରି ବ୍ୟଜନ ଭୂମିରେ ଗୃହ କଲେ ବନ୍ଧୁ ନାଶର ଯୋଗ ରହିଥାଏ। ସେହିପରି ଯଦି ଆମେ କୁର୍ମାକାର ଭୂମିରେ ଗୃହଟିଏ କରୁଛେ, ତାହେଲେ ସର୍ବଦା ରୋଗ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ। ସେହିପରି ଯଦି ଧନୁ ଆକୃତିର ଭୂମିରେ ଆମେ ଗୃହଟେ କରୁଛେ, ତାହେଲେ ଚୋର ଭୟ ଲାଗି ରହିଥାଏ। ସେହିପରି ସୂର୍ଯ୍ୟାକାର ଭୂମିରେ ଯଦି ଆମେ ଗୃହଟିଏ କରୁଛେ, ତାହେଲେ ଧନ କ୍ଷୟ ନିରନ୍ତର ହୋଇଥାଏ। ଚତୁର୍ରସ ଭୂମିରେ ଯଦି ଆମେ ଗୃହଟେ କରୁଛେ, ତାହେଲେ ପ୍ରଚୁର ମାତ୍ରାରେ ଧନାର୍ଜନର ମାର୍ଗ ପ୍ରଶସ୍ତ ହୋଇଥାଏ। ଚତୁର୍ରସ ଭୂମି ଅର୍ଥାତ୍ ଯାହାର ଦୀର୍ଘ 9 ବା ଲମ୍ବ 9 ଏବଂ ପ୍ରସ୍ଥ 8 ଫୁଟ ହୋଇଥାଏ। ସେହିପରି ଭଦ୍ରାସନ ଭୂମିରେ ଯଦି ଆମେ ଗୃହ କରୁଛେ, ତାହେଲେ ଧନ ଜନ ଗୋପଲକ୍ଷ୍ମୀ ସବୁ ଆମକୁ ପ୍ରାପ୍ତ ହୋଇଥାଏ। ତାହେଲେ ଭଦ୍ରାସନ ଭୂମି କ'ଣ ନା ଯାହାର ଦୀର୍ଘ ବା ଲମ୍ବ ହେଉଛି 12 ଫୁଟ, ପ୍ରସ୍ଥ 11 ଫୁଟ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଭୂମିର ଆକୃତି ଓ ତାର ଫଳାଫଳ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣନ୍ତୁ ଯେ ବାସ୍ତୁରେ ଭୂମିର ଆକୃତିଟା କେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ବା ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଇ ହିସାବରେ ଯେଉଁ ଯେଉଁ ଭୂମିକୁ ମୁଁ ଶୁଭ କହିଲି, ସେହିପରି ଭୂମିକୁ ଆପଣ ଚୟନ କରି ଗୃହଟି ନିର୍ମାଣ କଲେ ସୁଖ ଶାନ୍ତିରେ ଆପଣ ଜୀବନ କାଟିପାରିବେ। ତେବେ ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି ଏବଂ ମୋର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣ ଏଇଭଳି ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ କିଛି ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।